ଖୁସି ମାମା ଆଜି ଆମେ ରାନ୍ଧିବା ଅଣ୍ଡା ତରକାରୀ ରାନ୍ଧିବା ନାଇଁ ଖୁସି ମାମା ଖୁସି ମାମା ବି ଆସିଛନ୍ତି ଦେଖିବା ପାଇଁ ତେଲ ତ କରିର ତାତିଗଲାଣି ଟିକେ ଚିନି ଦେବା କଲର ପାଇଁ ଜଷ୍ଟ ଟିକେ ଚିନି ଦେବା ଚିନିଟା ନାଇଁ ମୁଁ ଟିକେ ଚିନି ଦେବା ନା ଖୁସି ମାମା ତେଲରେ ଚିନିଟା କେତେ ସୁନ୍ଦର ଏଇନା ଫାଇଦା ଉଠୁଛି ତେଲରୁ ଏଇନା ଟିକେ ଜିରା ଦେଇଦେବା ତାପରେ ପିଆଜ ଦେଇଦେବା ତେଲରେ ପରେ ଦେଉଛି ଅଣ୍ଡା ଫ୍ରାଏ ହେଇଯାଇଛି ମସଲା ସବୁ ରେଡ଼ି ସବୁ ଛେଞ୍ଚିଛି ତ କଞ୍ଚା ଲଙ୍କା ମୁଁ ତେଲରେ ଆଗୁଆ ଦେଲି ଏଥିପାଇଁ ଛିଟି ମାନେ ଟିକେ ଛିଟକିବ ନା ସେଥିପାଇଁ ଏତେ ଦେଇଦେଉଛି ଆରାମସେ ହେଇଯିବ ପିଆଜ ଯେତେ ଲଙ୍କା ବି ହେଇଯିବ ସେଠି ନାଇଁ ଦେଖୁଛି ହେଇ ଆସିଲାଣି ଏବେ ଅଦା ଛଞ୍ଚା ଦେବା ମୁଁ ଯ ଟିକେ ଅଦାଟା ଦେଇଛି ନା ସେଠି ଟିକେ ହଳଦି ଦେଇଦେଉଛି ସେମିତି ନା ଏତେ ଛିଟିବନି ଅଦାଟା ଦେଲେ ଛିଟିକେ ନା ତ ଏବେ ପ୍ରଶ୍ନ ଦେଇଦେବା ସେତେବେଳେ ବଢ଼ିଆ ମସଲା ରେଡ଼ି ହେଇଯିବ ଭାତ ରେଡ଼ି ହେଇଯାଇଛି ଆମର ତରକାରୀ କରୁଛି ତ ଆମର ଭାତ ରେଡ଼ି ହେଇଯାଇଛି ଏବେ ତରକାରୀ ଖଣ୍ଡା ତରକାରୀରେ ଭେଣ୍ଡି ଭାଜାଯିବ ଭେଣ୍ଡି ବି କାଟା ହେଇଯାଇଛି ସିଝିବ ମସଲାଟା ଭଲ ବଢ଼ିଆ ହବ ତ ମସଲା ହେଇଗଲାଣି ଏବେ ହଳଦୀ ଦେଇଦେବା ବିଲାତି ବିଲାତିରେ ହଳଦୀ ନଥିବା ଇଏ ତ ଭଲ ହବ ନା ତ ଏବେ ହଳଦୀ ଦେଇଦେବି ଟମାଟୋଟା ହେଇଆସିଲେ ସେଠି ଆମର ଇଏ ଦେବା କ'ଣ କୁହନ୍ତି ମସଲା ଦେବା ନାଇଁ ମାମା ଆଜି ଖୁସି ମାମା ରୋଷେଇ ରୁମ୍ରେ ଆସିଛନ୍ତି ସିଏ ବି ଦେଖୁଛନ୍ତି କେମିତି ରୋଷେଇ ହେଉଛି ତ ମସଲା ରେଡ଼ି ହେଇଗଲାଣି ବଢ଼ିଆ ପୁରା ଓକେ ତ ଏବେ ଟିକେ ଆମର କଲର ଲଙ୍କା ଦେବା କଲର ଲଙ୍କାଟା କେଚ୍ରେ ଅଛି କେଚ୍ କାଶ୍ମୀରୀ ମିର୍ଚି କାଶ୍ମୀରୀ ମିର୍ଚି ପାଉଡ଼ର ତ ମସଲା ତ ରେଡ଼ି ହେଇଗଲାଣି ଏବେ ସେଠି ଆଳୁ ଦେଇଦେବା ଆଳୁଟା ପଛରେ ପକେଇ ଆସିଲେ ତାପରେ ଆମର ଆସିଲାଣି
Venga, todo. ମସଲା ରେଡ଼ି ଆଳୁ ବି କଷା ବଢ଼ିଆ ସେ ହେଇଯାଇଛି ଏବେ ଜଷ୍ଟ ଟିକେ ପାଣି ଦେବା ଯେହେତୁ ଆମେ ଅଣ୍ଡା ତରକାରୀ କରିଛେ ନା ଫୁଟିଗଲାଣି ଏବେ ଅଣ୍ଡା ଦେଇଦେବା ଅଣ୍ଡା ଦେଇଦେଇଛେ ଏବେ ଟିକେ ଭଲ ଭାବରେ ଫୁଟିଗଲେ ଅଣ୍ଡା ତରକାରୀ ରେସିପି କମ୍ପ୍ଲିଟ୍ ସେ ଫୁଟିଗଲେ ତାପରେ ଆମେ ଚିକେନ୍ ମସଲା ଦେଇଦେବା ଚିକେନ୍ ମସଲା ଦେଲେ ଆହୁରି ଟେଷ୍ଟ ଲାଗେ ଏବେ ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି ଏଇଟା କମ୍ପ୍ଲିଟ୍ ତ ଫ୍ରେଣ୍ଡସ୍ ଯଦି ଭଲ ଲାଗିଥିବ ମୋ ରେସିପି ତାହେଲେ ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ତ ରେଡ଼ି ହେଇଗଲା ଏବେ ଉଜାଡ଼ି ଦେବା ଗୋଟେ ଜାଗାକୁ ପୁରା କାକରା ହେଇଛି ଆଉ କେକ୍ କରିଟା ହେଇଛି ପୁରା ଜମିଯିବ ମସ୍ତ ହେଇଛି ତ ଏବେ ଟିକେ ଚିକେନ୍ ମସଲା ଦେଇଦେବି ଚଲା ଘର ଦେଇ